ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଦେଖ, ଆଜି ଥିଲା ରବିବାର, ତ ଆମେ ମାଛ କିଣିଥିଲୁ। ସେ ଲୋକ ବୋଲେଇ ଆଣିଥିଲେ। ତାପରେ ମାଛ କିଣିଲୁ। ତାଙ୍କେ ତୁମେ ଗାଧେଇ ଦିଅ, ମୁଇଁ ମାଛକୁ ଧୁଆଧୁଇ କରିଦେବି, ତାପରେ ତୁମେ ରାନ୍ଧବ ବୋଲିକରି କହିଲାରୁ ମୁଇଁ ହଉ ବୋଲି ଗାଧେଇ ଦେଲି। ତାପରେ ତାଙ୍କେ ମାଛ ଧୋଉଥିଲେ। ତ ଆମର ପାଇପ୍ରେ ପାଣି ବି ଆସୁନାହିଁ। ତାପରେ ମାସେ ହେଲାଣି ପାଣି ଆସୁନାହିଁ। ତାପରେ ସେ ଆଣ୍ଟି ଡାକିଲାରୁ ମୁଇଁ ପାଣି ପାଇଁ ପଳେଇଲି। ତାପରେ ମୁଇଁ ଆଇଲା ବେଳକୁ ତାଙ୍କେ ଭାତ ବସେଇ ଦେଇଥିଲେ, ମାଛ ବି ଭାଜି ଦେଇଥିଲେ। ତାପରେ ଅଦା ରସୁଣ ସବୁ ପକେଇକିନା ତାଙ୍କେ ସବୁ ପାଣି ବି ପକେଇ ଦେଇଥିଲେ ମାଛ ପାଇଁ, ମାଛ ଝୋଳ ପାଇଁ। ତାପରେ ମୁଇଁ ଆସିକିନା ମାଛ ପକେଇଦେଲି। ତାପରେ ତାଙ୍କୁ ପଚାରିଲି, ଲୁଣ ପକେଇଛ କି ନାହିଁ ତାହିଁରେ ବୋଲେ କହିଲାରୁ ସବୁ ପକେଇ ଦେଇଛି, ଖାଲି ମାଛ ପକେଇ ଦିଅ, ତାପରେ ସେଇଟା ହେଲେ କରି ଓହ୍ଲେଇ ଦିଅ ବୋଲି କହିଲେ। ତାପରେ ମୁଇଁ ସେଟାକୁ ପକେଇଦେଲି। ତାପରେ ଟିକେ ପାଣି ଅଣ୍ଟିଲାରୁ ଓହ୍ଲେଇ ଦେଲି। ତାପରେ ଆମ ଘରେ ନାଇଁକି ବହୁତ ଦିନ ପରେ ମାଛ ଆଣିଥିଲୁ। ତ ମାଛ ବେଶୀ ଦିନ ହେଲା ଆଣିନଥିଲୁ, ପୁରା 2 ମାସ ହେବ। ଡକ୍ଟର ମନା କରିଥିଲା ଆଇଁଷ ଖାଇବା ପାଇଁ। ତ ଆଜି ରବିବାର ଥିଲା, ମୁଁ କହିଲି ଖାଇବି ବୋଲି କହିଲାରୁ ତାଙ୍କେ ଧରିକିନା ଆଇଲେ। ତ ଚାଲ। ତ ସାଙ୍ଗମାନେ ଦେଖ, ଏ ଆତା ଆସିଥିଲେ ଆମ ଘରକୁ ବସିବା ପାଇଁ। ତାପରେ ଟମାଟୋ ବି ମାଗି ଆସିଥିଲେ, ଆମଠି ନାଇଁ, ଦେଇଥା ବୋଲି କହିଲେ। ତାପରେ ମୁଁ ତାଙ୍କ ଟମାଟୋ ଆଣିକିନା ଦେଇଦେଲି। ତାପରେ ସେ ଚଣା ମଞ୍ଜି ବି ଛଡ଼େଇ ଦେଉଥିଲେ। ତାଙ୍କେ ନେଇକି ସକାଳୁ ଉଠିକିନା ଖାଲି ଟିଭି ଦେଖିକିନା ରହିଥିଲେ। ତ ମୁଇଁ ସେ ଖାଲିରେ ରହି ଟିଭି ଦେଖିଥିବା ବଣ୍ଟା ବସିକିନା ସେ ଚଣା ଛଡ଼େଇ ଦେଲେ ହେବ ନାହିଁ ବୋଲି କହିଲାରୁ ତାଙ୍କେ ଚଣା ଛଡ଼େଇ ଦେଉଥିଲେ। ତାପରେ ଆଜି ରବିବାର ଛୁଟି ଥିଲା, ତ ତାଙ୍କେ ନାଇକି ଚଣା ଚୋପା ଛଡ଼େଇ ଦେଲେ। ତାପରେ ସେ ଆତା ବି ପଳେଇଲେ। ଆଡ଼େ ମୋର ମାଛ ତୁଣ ବି ରେଡ଼ି ହେଇଗଲା। ତାପରେ ଚାଉଳ ବି ବାଛା ବୁଛି ସବୁ କରିଦେଇଥିଲେ ଆଜି ତାଙ୍କେ। ତାପରେ ମୁଇଁ ତ ଆଜି କିଛି କରିନାହିଁ, ଖାଲି ମାଛ ଟିକେ ପକେଇଦେଲି, ତାପରେ ଚାଉଳ ବି ପକେଇଦେଲି। ତାପରେ ମୁଇଁ କିଛି କରିନାହିଁ। ତାପରେ ବାବୁର ସ୍କୁଲ ବି ଛୁଟି ଥିଲା। ବାବୁ ସେ ମାଛ ଖାଇବ ନାହିଁ, ତାର ପାଇଁ ଅଣ୍ଡା ଅମଲେଟ୍ କରିବି ଖାଇବା ଟାଇମ୍ରେ। ତ ଚାଲ, ଆଗକୁ ମୁଇଁ କ'ଣ କରିଛି ଭିଡ଼ିଓରେ ଦେଖେଇବି। ତ ସାଙ୍ଗମାନେ ଦେଖ, ମୁଇଁ ଚାଉଳ ବି ପକେଇ ଦେଉଛି। ଚାଉଳ ପକେଇଦେଲି। ଆମର ଉଷୁନା ଚାଉଳ ଏମିତି ଆଣିଛୁ। ଅରୁଆ ଚାଉଳ ସରିଗଲା, ତାପରେ ଉଷୁନା ଚାଉଳ କିଣିଛୁ। ତ ମୁଁ ଚାଉଳ ବି ପକେଇଦେଲି। ତ ସାଙ୍ଗମାନେ, ମୋ ରନ୍ଧା ରନ୍ଧି ସବୁ ସରିଗଲାରୁ ମୁଇଁ ଦେଖ, ମାଛ ବି ହେଇଗଲା, ଭାତ ବି ହେଇଗଲା। ତାପରେ ତାଙ୍କେ ଚଣା ମଞ୍ଜି ଚୋପା ଛଡ଼େଇଥିଲେ, ତ ସେଟାକୁ ଚୋପା ମୁଇଁ ଗୋଟେଇ ଦେଲି। ତ ଏତେ ହେଲା, 2 କିଲୋ ଚଣାକୁ ଏତେ ମଞ୍ଜି ବାହାରିଲା। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ମୁଇଁ ନୂଆରୁ ନୂଆରୁ ଭିଡ଼ିଓ ବନଉଛି, ଭୁଲ ଥିଲେ କ୍ଷମା ବି କରିଦେବ। ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି, ବାଏ।